ନୟାଗଡ଼ ଟାଉନ୍ ଥାନା ପୋଲିସ ଏକ ସାଇକେଲ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ପୋଲିସ ସେମାନଙ୍କଠୁ 25ଟି ଚୋରା ସାଇକେଲ ଜବତ କରିବା ସହ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ନୟାଗଡ଼ ସଦର ଥାନା ଅନ୍ତର୍ଗତ ବାଲୁଗାଁ ପଞ୍ଚାୟତ ନୂଆ କଣ୍ଟାବଣିଆ ଗ୍ରାମର ଅଲେଖ ପ୍ରଧାନ, କିଦ୍ରାସପୁର ପଞ୍ଚାୟତ ଡିମ୍ବିରିପାଟଣା ଗ୍ରାମର କୁମର ରଞ୍ଜନ ସାହୁ, ପ୍ରଶାନ୍ତ କୁମାର ନାୟକ ଏବଂ ମନୁଆ ବୋଲି ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ, ଗତ ମାସ 11 ତାରିଖରେ ନୟାଗଡ଼ ସହର ଗ୍ୟାଲେକ୍ସି ଚପଲ ସୋରୁମ୍ଠାରୁ ମାଲିକ ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଏକ ସାଇକେଲ ଚୋରି ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଥିଲା। ଟାଉନ୍ ଥାନା ଏସ୍ଆଇ ଧର୍ମେନ୍ଦ୍ର ଶିଆଳ ଘଟଣାର ତଦନ୍ତ ଦାୟିତ୍ୱ ନେଇଥିଲେ। ସିସିଟିଭି ଫୁଟେଜ୍ ଆଧାରରେ କୁମର ସାଇକେଲ ଚୋରି ଘଟିଥିବା ସ୍ପଷ୍ଟ ହୋଇଥିଲା। କୁମରକୁ ପୋଲିସ ପ୍ରଥମେ ହେଫାଜତକୁ ନେବା ପରେ ସେ ସବୁ ସତ ମାନିଥିଲା। ମୁଖ୍ୟ ଅଭିଯୁକ୍ତ ଅଲେଖ ପ୍ରଧାନ କଥାରେ ପରିଚାଳିତ ହୋଇ ଏବଂ ତାଠାରୁ ନିଶାଦ୍ରବ୍ୟ ସେବନ କରି ଦୀର୍ଘ ଦିନ ଧରି ଏହି ରାକେଟ୍ ଚଳାଇ ଆସୁଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା। ସାଇକେଲ ଚୋରି କରି ଏହାକୁ କ୍ରିଦାସପୁର ପଞ୍ଚାୟତ ବିଭିନ୍ନ ଗ୍ରାମରେ ବିକ୍ରି କରାଯାଉଥିବା ଅଭିଯୁକ୍ତଙ୍କଠାରୁ ସୂଚନା ପାଇ ପୋଲିସ 25ଟି ସାଇକେଲ ଜବତ କରିଛି ଏବଂ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 12/12/2023 ତାରିଖ, 23 ତାରିଖ ଦିନ ଆମର ନୟାଗଡ଼ ଥାନାରେ ଏକ ସାଇକେଲ ଚୋରି ରିପୋର୍ଟ ହେଇଥିଲା। ସେଇ ରିପୋର୍ଟକୁ ଆଧାର କରି ଆମ ଥାନାରେ କେସ୍ ନମ୍ବର 325/2023 କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଉକ୍ତ କେସ୍ର ତଦନ୍ତ ସମୟରେ ସିସିଟିଭି ଫୁଟେଜକୁ ଆଧାର କରି ଆମେ ସେ ସାଇକେଲକୁ ଚୋରି କରିଥିବା ଯେ ବ୍ୟକ୍ତିଟା, ତାକୁ ଆମେ ଧରିଥିଲୁ ଓ ସାଇକେଲଟାକୁ ବି ଆମେ ରିକଭରି କରିଥିଲୁ। ତା ସହିତ ଆହୁରି 25, ଆହୁରି 24 ସାଇକେଲ ରିକଭରି ହେଇଛି ଏବଂ ଆଉ ତିନି ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି। ହଁ, ଏମାନଙ୍କର ଗୋଟେ ରାକେଟ୍ ଅଛି। ଏମାନେ ସବୁ ସାଇକେଲ ଗୁଡ଼ାକ ସବୁ ବିଭିନ୍ନ ସ୍ଥାନରୁ ସେମାନେ ଉଠେଇକି ନେଇକି ବିକ୍ରି କରନ୍ତି। ଅଭିଯୁକ୍ତ ମାନେ ଆମର ସଦର ଥାନା ଏରିଆର କଣ୍ଟାବାଣିଆ, କଣ୍ଟାବାଣିଆ ଆଉ ଆମର ଡିମିରିପାଟଣା ଏରିଆର ଲୋକମାନେ। ଆଚ୍ଛା, ଯାହା ଯାହା ସାଇକେଲ କେମିତି ନେବେ ସେମାନେ? ସେମାନେ ତାଙ୍କର ଆଧାର କାର୍ଡ଼, ତାଙ୍କର ଡକୁମେଣ୍ଟସ୍ ଆଣିକି ଦେଖେଇଲା ପରେ ଆମେ ଭେରିଫାଏ କରିକି ତାଙ୍କୁ ସେ ଜିନିଷ ଗୁଡ଼ାକ ଜିମା ଦେବୁ। କେତେ ଦିନ ଲାଗିଥିଲା ଟୋଟାଲ ଆଉ କେତୋଟି ଟିମ୍ ଗଠନ ହୋଇଥିଲା ଧରିବା ପାଇଁ? ଆମର ଗୋଟେ ଟିମ୍ ହେଇଥିଲା, ଟାଉନ୍ ଥାନାର ଗୋଟେ ଟିମ୍ ହେଇଥିଲା ଆମର। ଆମେ 3 ଦିନ ଭିତରେ ସବୁ ଟିମ୍ରେ କିଏ କିଏ ଥିଲେ? ଆମ ଟିମ୍ରେ ଥିଲେ ଏସ୍ I Dharmendra Shial, S I Shivaranjan Singa, ଆମର କନଷ୍ଟେବଲ ସଦାନନ୍ଦ ପାତ୍ର। ଏମାନେ କୋଉଠୁ କୋଉଠୁ ସାଇକେଲ ନେବେ, ବିଶେଷ ଟାର୍ଗେଟ? ଏମାନେ ମାନେ ଆମର ବିଭିନ୍ନ ଏରିଆରୁ, ଇଟାମାଟି ହେଲା, ଶରଣକୁଳ ହେଲା, ଟାଉନ୍ ଥାନା ଏରିଆ, ବିଭିନ୍ନ ଭିଡ଼ଭାଡ଼ ଏରିଆରୁ ସେମାନେ ସାଇକେଲ ଗୁଡ଼ାକ ନେଇଥାନ୍ତି। ସ୍କୁଲ ପଏଣ୍ଟ ନା ନାଇଁ ରାତିରେ? ସ୍କୁଲ ପଏଣ୍ଟରୁ ବି ନିଅନ୍ତି। ସାଇକେଲ ଗୁଡ଼ାକ ଚାବି ଛୁଆମାନେ ଯେତେବେଳେ ଛାଡ଼ିକି ପଳାନ୍ତି, ସେଗୁଡ଼ାକ ସେମାନେ ମାର୍କ କରିକି ନେଇଯାଆନ୍ତି। ସିସି କ୍ୟାମେରା ଲାଗିବା ସତ୍ତ୍ୱେ ମଧ୍ୟ ବି ସେମାନେ କେମିତି ଏତେ ଦୂର ସାହସ କରନ୍ତି? ସିସିଟିଭି ଲାଗିଲା ପରେ ସେଇଥିରୁ ଆମେ ତାଙ୍କୁ ମାନେ ଭେରିଫାଏ କରିକି ଧରିବାରେ ସକ୍ଷମ ହେଲୁ। ନୟାଗଡ଼ ଜିଲ୍ଲାରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଟୁଡେ ଫାଷ୍ଟ ନ୍ୟୁଜ୍, ଓଡ଼ିଶା।